ଆଜି ଆମେ କରିବା ଖଅଙ୍ଗା ମାଛ ସୋରିଷ ଝୋଳ। ଗରମ ଦିନ, ଟିକେ ପତଳା ପତଳା ଝୋଳ କରିବା। ଖଅଙ୍ଗା ମାଛ ସୋରିଷ ଝୋଳ ପାଇଁ ଖଅଙ୍ଗା ମାଛ ଗୋଟେ ମୁଣ୍ଡ, 3 ପିସ୍ ମାଛ ନେଇଛି। ତାପରେ ଆଳୁ 2ଟା କଟା ହେଇଛି, ସାମାନ୍ୟ ଗୋଟେ ପିଆଜ କଟା ହେଇଛି ଚୁନା ଚୁନା ହେଇକିରି, 2ଟା ଟମାଟୋ କଟା ହେଇଛି, ଧନିଆ ପତ୍ର, ଏଠି ପୋସ୍ତ। ପୋସ୍ତ ଭାଗ ଟିକେ ମୁଁ ଅଧିକ ଦିଏ, କାରଣ ସୋରିଷରେ ଟିକେ ଗ୍ୟାସ୍ ହୁଏ। ଜିରା ଅଧ ଚାମଚ, ପୋସ୍ତ 2 ଚାମଚ, ସୋରିଷ ଅଧ ଚାମଚ ଆଉ ଗୋଟେ ରସୁଣ ପେଷ୍ଟ। ଲଙ୍କା ଗୁଣ୍ଡ ସାମାନ୍ୟ ଦିଆହେବ, ତାପରେ ହଳଦୀ ଗୁଣ୍ଡ ଦିଆହେବ। ଆଗ ମାଛ ଟିକେ ଭାଜିଦେବା। ଅଳ୍ପ ତେଲରେ ଭାଜିବା, କାରଣ ଅବିକା ଖରା ଦିନ, ବେଶୀ ତେଲ ମସଲା ଖାଇଲେ ପେଟ ଖରାପ ହେବ। ଟିକେ ହଳଦୀ ଗୁଣ୍ଡ ପକେଇଦେବା। ହଳଦୀ ଗୁଣ୍ଡ ଟିକେ ପକେଇଦେଲେ ତେଲ ଚାରିଆଡ଼କୁ ଛିଡ଼ିଯିବନି। ତାପରେ ପକେଇବା ମାଛ। ମାଛଟି ଧୋଇଦେବୁ। ମାଛଟାକୁ ଟିକେ ନରମ ଭଜା କରିବେ, ବେଶୀ ପୋଡ଼ି ଦେବେନି। ମାଛ ବର୍ତ୍ତମାନ ଭଜା ହେଇଗଲା, ମାଛ ଗୁଡ଼ିକୁ କାଢ଼ିଦେବା। ତାପରେ ଆମେ ଅବିକା ପକେଇବା ପଞ୍ଚ ଫୁଟଣ। ପଞ୍ଚ ଫୁଟଣ, ତାପରେ କଞ୍ଚା ଲଙ୍କା। ପଞ୍ଚ ଫୁଟଣ ଦେବେ। ଗ୍ୟାସ୍ ଟିକେ ଟିକେ ସିମ୍ କରିଦେବା। ଚାରି ପାଞ୍ଚଟି, ଚାରୋଟି କଞ୍ଚା ଲଙ୍କା ଦେବା, ଟିକେ ବାସ୍ନା ହେବ। କାରଣ ନାଲି ଲଙ୍କା ଗୁଣ୍ଡ ଟିକେ କମ୍ ଦେବା, ଖରାଦିନ। ମସଲାରେ ମୁଁ ଲଙ୍କା ବାଟିନି। ତାପରେ ଆମେ ଦେବା ପିଆଜ। ପିଆଜ, ତାପରେ ଟମାଟୋ, ତାପରେ ଆଳୁ ଗୁଡ଼ିକୁ କାଟିକି ରଖିଛି, ଆଳୁ ପକେଇଦେବା। 2ଟି ଆଳୁ ପକେଇଛି। ମୁଁ 2 ଜଣଙ୍କ ପାଇଁ କରୁଛି, ଆମେ ତ ସ୍ୱାମୀ ସ୍ତ୍ରୀ 2 ଜଣ। ତାପରେ ଦେବା ହଳଦୀ ଗୁଣ୍ଡ, ତାପରେ ଦେବା ଲୁଣ, ତାପରେ ବାଟି ରଖିଥିବା ମସଲାକୁ ତା ଦେହରେ ଢାଳିଦେବା। ମସଲାକୁ, ସୋରିଷ ମସଲା ତ ସୋରିଷ ବହୁତ କମ୍ ଦିଆହେଇଛି, ହେଲେ ବି ମସଲା ପକେଇକି 2 ମିନିଟ୍ ଆପଣ ଏକର ସେକର କରିବେ। ଏ କଷା ମସଲା ନୁହେଁ, ତେଣୁକରି ବେଶୀ ମସଲା କଷା ହେବନି। ବେଶୀ କଷା ହେଲେ ଭଲ ଲାଗେନି ସୋରିଷ ମସଲା। ତାପରେ ଏଥିରେ କ'ଣ କରିବେ ନା, ଯେଉଁ ମୁଣ୍ଡ ଭାଜିକି ରଖିଥିଲି, ମୁଣ୍ଡ ଟିକେ ଟିକେ ପକେଇଦେଲେ ମସଲାରେ ଟିକେ ଏକର ସେକର କରିଦେଲେ ଭଲ। ତା ଭିତରକୁ ମସଲା ଗୁଡ଼ିକ ଟିକେ ଗଲେ ଭଲ ଟିକେ ଟେଷ୍ଟ ଆସିବ। ତାପରେ ଆମେ ସାମାନ୍ୟ ଲଙ୍କାଗୁଣ୍ଡ, ଖାଲି କାଶ୍ମୀରୀ ଚିଲି ଦେବା କଲର୍ ପାଇଁ। ତାପରେ ଦେଇଦେବା ପାଣି। ପାଣି ଦେଇଦେବା। ଅବିକା ଅଳ୍ପ କିଛି ଧନିଆ ପତ୍ର ପକେଇଦେବା, ଫୁଟିବ। ତାପରେ ଆଳୁ ସିଝିଲା ପରେ ଆଉ ଅଳ୍ପ ଧନିଆ ପତ୍ର ଯେଉଁ ରଖିଛି, ତାକୁ ଦିଆହବ। ମାଛକୁ ପକେଇଦେବା। ମାଛଟା ପକେଇଦେଲେ ଟିକେ ଆଧିରେ ଫୁଟିବ ଟିକେ। ତାପରେ ଆମେ ଦେବା ଖଣ୍ଡେ ଆମ୍ବୁଲ। ଟିକେ ଆଳୁ ସିଝିଯିବା ପରେ ଆମ୍ବୁଲ ଖଣ୍ଡେ ଦେବା। ଆଳୁ ସିଝିଲା ପରେ ଆମ୍ବୁଲ ଦେଇଦେଲେ ଆଳୁଟି ସିଝିବନି ଖଟା ଦେଇଦେଲେ। ଆଳୁ ସିଝିବା ପରେ ଆମ୍ବୁଲ ଦେବା। ତାପରେ ଧନିଆ ପତ୍ରକୁ ପକାଇ ତରକାରୀ ବନ୍ଦ କରିବା। ଅବିକା କିଛି ସମୟ ତରକାରୀଟି ଫୁଟିବାକୁ ରଖିଦେବା। ବର୍ତ୍ତମାନ ଆମର ତରକାରୀ ହେଇଗଲା, ଆଳୁ ସିଝିଗଲାଣି, ଆମ୍ବୁଲ ପକାଇଦେଲି, ଧନିଆ ପତ୍ର ପକାଇଦେବା। ବର୍ତ୍ତମାନ ଆମର ଖଅଙ୍ଗା ମାଛ ତରକାରୀ ରେଡ଼ି। ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି? ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ।